ଆପଣ ତା ବିଷୟରେ ଟିକେ ମାନେ ତଦନ୍ତ କରି ଜଣାପଡ଼ିବ, ଖବର ଖୋଜ ଖବର ନିଅନ୍ତୁ, କିଏ କରୁଛି, କାହିଁକି କରୁଛି, ଏ ପ୍ରଚାର କିଏ କରାଉଛି। ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ସଭାପତି ମୁଁ ଖୋଲି କିଛି କହିନାହାନ୍ତି ବିଜେପିର, ଏ ବିଷୟ କିଏ କରୁଛି ସେ ବିଷୟ ଆପଣ ଅନୁସନ୍ଧାନ କରିବେ ନା। ଆଉ ବିଜେପି ହୁଏତ ଡରିକି ମେଣ୍ଟ କଥା ହେବା ପାଇଁ କିଏ କରୁଛି, ଆପଣ ତାକୁ ଅନୁସନ୍ଧାନଟା ଆପଣ କରିବେ ନା। ଯଦିଓ ବିଜେଡ଼ି ଚାହିଁବ ମେଣ୍ଟ କରିବା ପାଇଁ ବିଜେପିକୁ ଆହ୍ୱାନ କରିବ, ସେଟା ଗ୍ରହଣ କରିବ କି? ଆଜ୍ଞା, ତ ଆଗେ ଆଗେ କିଏ କରୁଛି ଅନୁସନ୍ଧାନ କରନ୍ତୁ, ତାପରେ ପୁଣି ସେ ବିଷୟ ଆସିବ। ଏଥିରେ ଆଜ୍ଞା ଅନୁସନ୍ଧାନ ସାପେକ୍ଷ, ଅନୁସନ୍ଧାନ କଲା ପରେ ମୁଁ ପ୍ରଶ୍ନ ପଚାରିଲେ ଭଲ ହେବ। ବିଜେପି କ'ଣ ଚାହୁଁନି ଚାହିଁବା, ଏ ବିଷୟରେ ପ୍ରଶ୍ନ କାହିଁ ଉଠୁଛି, ପ୍ରଶ୍ନ କାହିଁ ଉଠୁଛି? କିଏ କରାଉଥିଲା, କିଏ କରାଇଲା, ତା ରୁଟ୍କୁ ଯାଆନ୍ତୁ, ଏଫେକ୍ଟ ଗୁଡ଼ାକ କାହିଁ ଦେଖୁଛ? ପ୍ରଚାର ତ ହେଇଛି, ମୁଁ ଜାଣିଛି, ମୁଁ ତ 12:30 ଗଲି ଦିଲ୍ଲୀ ଭୁବନେଶ୍ୱର ଛାଡ଼ିଲି। ମୋତେ ସାମ୍ବାଦିକମାନେ ପଚାରିଲେ ଆମ ମିଟିଂ ବୈଠକ ରୁଟିନ୍ ଯେମିତି କଥା, କିଏ ତା ବିଷୟରେ ପଚାରିଲାନି, ମୁଁ ତ କିଛି କହିନାହିଁ। ଆମ ଅଲ୍ ଇଣ୍ଡିଆ ସଭାପତି ତ ଦିଲ୍ଲୀ କିଛି କହିନାହାନ୍ତି। 2:30 ମୁଁ ଦିଲ୍ଲୀରୁ ଓହ୍ଲାଇଲା ବେଳେ ପୁରା ମନଗଡ଼ା କାହାଣୀ ସବୁ କେଉଁଠି ଆସିଲା, ଏସବୁ ଚର୍ଚ୍ଚା ଆଲୋଚନା ମନ ଏ କାହାଣୀ ସବୁ କେଉଁଠି ଆସିଲା? ଆପଣ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ ମନା କରିସାରିଲା ପରେ ମଧ୍ୟ ଗୁଜବ କମିବାର ନାଁ ଦେଉନି? ଗୁଜବ ଆପଣ କରନ୍ତୁ, ଗୁଜବର ହାତ ଗୋଡ଼ ନାହିଁ, ଗୁଜବ କରାଯାଉ, ଗୁଜବ କରିବାକୁ କିଏ ମନା କଲା? ହର୍ସେସ୍ ମାଉଥରୁ ନ ବାହାରିଲା ପର୍ଯ୍ୟନ୍ତ ସେ ତ ଟିଭି ବାଲା ଆମ ଦଳର ନିଷ୍ପତ୍ତି ଗ୍ରହଣ କରିବେନି। ଟିଭି, ରେଡ଼ିଓ, ଖବରକାଗଜ, ପ୍ରଚାରତନ୍ତ୍ର, ଆପଣଙ୍କର ଫେସବୁକ୍, ଦଳର ନୀତିଗତ ନିଷ୍ପତ୍ତି ପାଇଁ ପାର୍ଲାମେଣ୍ଟ ପାର୍ଟି ଗୋଟେ ଭାରତୀୟ ଜନତା ପାର୍ଟିରେ ଅଛି, ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ ଆମ ଦଳର କିଏ କ୍ୟାଣ୍ଡିଡେଟ୍ ହେବ, ଆମ ଦଳର କେତେ ସିଟ୍ରେ ଲଢ଼ିବ, ଆମ ଦଳର କ'ଣ ନୀତିଗତ ନିଷ୍ପତ୍ତି ହେବ, କ'ଣ କରାଯିବ, ନିର୍ବାଚନ କାହା ସାହାଯ୍ୟରେ ଲଢ଼ାଯିବ, କାହା ସାହାଯ୍ୟରେ ଲଢ଼ାଯିବନି, ପାର୍ଲାମେଣ୍ଟ ପାଇଁ ଡିସାଇଡ଼୍ କରିବ ନା। ଆପଣ ନିଷ୍ପତ୍ତିଟା ଆପଣ ନିଜ ହାତକୁ କେମିତି ନେଉଛନ୍ତି, ଆପଣଙ୍କ 24 ଘଣ୍ଟା ଚ୍ୟାନେଲ୍ କେମିତି ବାଜିବ ସେ ବିଷୟରେ ଆପଣ ତତ୍ପର ହେବା ଉଚିତ। କିନ୍ତୁ ଏ ବିଷୟରେ ନୁହେଁ ଯେ ମନଗଡ଼ା କାହାଣୀ ଯେଉଁ ଏଥର କିଛି ଭିତ୍ତି ନାହିଁ, ଚର୍ଚ୍ଚା ଆଲୋଚନା ନାହିଁ, ସେ ବିଷୟ କେମିତି ଚର୍ଚ୍ଚା ହେବ? ତାଙ୍କୁ ପଚାରନ୍ତୁ, 24 ତାହେଲେ କ'ଣ ହେବ, ପଚାରନ୍ତୁ, ସମସ୍ତଙ୍କୁ ପଚାରୁ, 24 କୌଣସି ସମ୍ଭାବନା ନାହିଁ। 24 ନିର୍ବାଚନ ହେବ, 12 ନିର୍ବାଚନ, 11-12 ଘୋଷଣା ହେବ, 18 ନୋମିନେସନ, 18 ପାଖାପାଖିର ନୋମିନେସନ ହେବ, ଟେଣ୍ଟେଟିଭ୍ ଜଣାପଡ଼ୁଛି। ଗତ ବର୍ଷ ହେଇଥିଲା ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କଲେ ମୁଁ ଲଢ଼ିବି, ମୋ ପାର୍ଟି ନିଷ୍ପତ୍ତି କରିବେ, ମନ ଅନୁସାରେ ଲଢ଼ିବେ, ମୁଁ ନିଶ୍ଚୟ ଲଢ଼ିବି। ଏଠି ମୁଁ 5 ବର୍ଷ ହେଲା କାମ କରୁଛି, ନିଶ୍ଚୟ ଲଢ଼ିବି, ପାର୍ଟି ଯେଉଁଠି ଆଦେଶ କରିବ ସେଇଠି ଆମେ ଲଢ଼ିବୁ। ବିନା ମେଣ୍ଟରେ ବିଜେପି ଏକା ଲଢ଼ିବ କିଏ? ବିନା ମେଣ୍ଟରେ ମେଣ୍ଟ ଯେଉଁଠି ହେବନି, ବିଜେଡ଼ି ତ ବିଜେପି ଲଢ଼ିବ, ବିଜେପି ତ ଲଢ଼ିବ, କାହିଁକି 147-147 ପାର୍ଲାମେଣ୍ଟ ବିନା ମେଣ୍ଟରେ ଲଢ଼ିବ? ସେ ଶବ୍ଦଟା କିଏ ଯୋଡ଼ିଲା, ସେ ଶବ୍ଦଟା କେଉଁଠୁ ଆସିଲା, ସେ ଶବ୍ଦଟା ତୁମେ ପଚାରିଲେ ମୋର ଉତ୍ତର କିଛି ନାହିଁ। ଶେଷ କ୍ୱେଶ୍ଚନ୍ ଅଛି, 2016 ସରକାର ସାଙ୍କ୍ସନ୍, ମୁଁ ମନ୍ତ୍ରୀ ଥିଲାବେଳେ 4-5 ସାଙ୍କ୍ସନ୍ କରିଥିଲି ବାଲିଆପାଳ ଘାଟ, ମଝିରେ ସେମାନେ ବନ୍ଦ କଲେ, ବ୍ରିଜ୍ ଆଉ ରୋଡ଼ ପାଇଁ ନାବାର୍ଡ଼ ଦେବନି ପଲିସି କଲା, ପରେ ପୁଣି ନାବାର୍ଡ଼ ପୁଣି 7 ଡିସେମ୍ବରରେ ହେଲା ଯେ ସବୁ ସାଙ୍କ୍ସନ୍ ଦେବ, ଆମେ ସବୁ ବ୍ରିଜ୍ ରାସ୍ତା ସବୁ କରିଦେଲୁ। ଏଠି ଯେଉଁ ବ୍ରିଜ୍ ରହିଲା, ଯେଉଁଟା ବାଲିଆପାଳ କହୁଛନ୍ତି, ମାନପୁର କହୁଛନ୍ତି, ଧାନକଣିଆ କହୁଛନ୍ତି, 3 ହେଲା, 3 ତ ବ୍ରିଜ୍ ଅନୁମୋଦନ ହେଇକି ସାଙ୍କ୍ସନ୍ ହେଇକି ଟେଣ୍ଡର 75 ହେଇଛି, ଏବେ କାମ ହେଉଛି, 75 ଟେଣ୍ଡର କରିବାକୁ ଲାଗିଲା ଏସବୁ, ତ ସବୁଟା ପୁଣି ନାବାର୍ଡ଼ରୁ ଅନୁମୋଦନ ହେଲା, ସାଙ୍କ୍ସନ୍ ହେଲା। ଆମେ ଇଭିନ୍ ଯେଉଁ ବାଁସୁଡ଼ା ବ୍ରିଜ୍ ଆମେ L&T ଆଲଟମେଣ୍ଟ କରିଥିଲୁ କାମ ଦେବା ପାଇଁ, L&T ନଦେଇ ଗୋଟେ ତାଙ୍କ ଦଳୀୟ କର୍ମୀ ଦେବା କାରଣରୁ ଆଜି 15 ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ବ୍ରିଜ୍ ପାଇଁ। ଆମେ ମୁଁ ନିଜେ ଅର୍ଡ଼ର କରିଥିଲି ସେଟା L&T କରିବ, ବାଁସୁଡ଼ା ବ୍ରିଜ୍ ତା ପିଲର ଗଡ଼ି ପଡ଼ିଲା, ଇଏ ଗଲା, ମୁଁ ପୁଣି କହିଲି ସେ ଯେଉଁ ଚିଫ୍ ସେକ୍ରେଟେରୀ ପିକେଜ ନାଇଛନ୍ତି, ତାଙ୍କୁ କହିବା ପରେ ଟଙ୍କା ପଇସା ଦେଲେ ବୋଲି ସେ ଲୋକଟି କରିଛି, ତାକୁ ପଇସା ଦିଅ ନହେଲେ ସେ ସର୍ଭର ଆସିଯିବ ହେଇଯିବ, ତାକୁ କହିବା କାରଣ ଦେଲେ ମିନିମମ୍ ବ୍ରିଜ୍ ସାଙ୍କ୍ସନ୍ ତ ନାବାର୍ଡ଼ 2004-05 କରିସାରିଥିଲା, ପୁଣି ମଝିରେ କ୍ୟାନସଲ୍ କରିଥିଲା, 7-8 ପୁଣି
ଅନୁମୋଦନ କଲା, 7-8 ଆଜି ପର୍ଯ୍ୟନ୍ତ ଲାଗିଗଲା 24 17-18 ବର୍ଷ ଲାଗିଗଲା ବ୍ରିଜ୍ର ଶିଳାନ୍ୟାସ କରିବାକୁ, ଗୋଟେ ମାର୍ବଲ ମାରିବାକୁ ଲାଗିଗଲା 17 ବର୍ଷ। ସେ ବି ଟେଣ୍ଡର ହେଇଛି କି ନାହିଁ, କାହାକୁ ଆଲଟମେଣ୍ଟ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଫଳକ ଲଗେଇବା କଥା ଆପଣ ଯେଉଁ କହୁଛନ୍ତି ତାପରେ ମୁଁ ଟିକା ଟିପଣି କରୁଛି। ସେଇଟା ହେଉଛି ବାସୁଦେବପୁର ଆଉ ଚାନ୍ଦବାଲର ଲାଇଫ୍ ଲାଇନ୍ ବ୍ରିଜ୍, ଯେଉଁ ବ୍ରିଜ୍ ନୀଳଉଣୀଙ୍କ ସମୟରେ ଲେଖି ନୀଳଉଣୀକୁ ଦେଇଥିଲେ। ମୁଁ ଗୋଟେ କାଗଜ ମୋତେ ସେ ନାବାର୍ଡ଼ର ଇଡି ଦେଲେ, ଚେୟାରମ୍ୟାନ୍ ଦେଲେ, ଓଡ଼ିଆ ଲୋକ ଥିଲେ ଚେୟାରମ୍ୟାନ୍, ସେ ମୋତେ ଦେଲେ। 3 ଜଣ ଇଡି ଓଡ଼ିଆ ଲୋକ ଥିଲେ ନାବାର୍ଡ଼ରେ। ମୁଁ ଯାଇଥିଲି ଯେତେବେଳେ ସବୁ 200 କୋଟି ସାଙ୍କ୍ସନ୍ ମୁଁ କରେଇଲି, ଅନ୍ୟ ପ୍ରୋଜେକ୍ଟ ପାଇଁ 70 କୋଟି ସାଙ୍କ୍ସନ୍ କରେଇଲି, ଏବଂ 700 କୋଟି ମୁଁ ସାଙ୍କ୍ସନ୍ କରେଇଲି। ସେତେବେଳେ ମୋତେ ଦେଲେ ଗୋଟେ ବାଲିଆପାଳ କୋଡ଼ ଗୋଟେ ପଡ଼ିଛି, ମୁଁ କହିଲି ତାକୁ ତୁରନ୍ତ ସାଙ୍କ୍ସନ୍ କର, ସେ ବ୍ରିଜ୍ଟା ଆମର ହେବା ଦରକାର। ତ ସେଦିନ ସାଙ୍କ୍ସନ୍ ହେଲା। ନୀଳଉଣୀ ତାଙ୍କ ସମୟରେ ଲେଖି ଦେଇଥିଲେ, ଆମେ ଅସ୍ୱୀକାର କରିବାନି କିଛି, ଜଣେ ନେତା ଲେଖିକି ଦେଇଛନ୍ତି ଆମେ ମନା କରିବି। ସାଙ୍କ୍ସନ୍ ପୁଣି ମୁଁ ତାଙ୍କୁ କହିଲି ନା ଏଇଟା ସାଙ୍କ୍ସନ୍ କର, ଆମ ଯେହେତୁ ଚେୟାରମ୍ୟାନ୍ ଆମ ଓଡ଼ିଆ ଲୋକ ଥିଲେ ନାବାର୍ଡ଼ର ଅଲ୍ ଇଣ୍ଡିଆରେ, ଏବଂ 3 ଜଣ ଇଡି ବି ଓଡ଼ିଆ ଲୋକ ଥିଲେ। ମୁଁ ଯାଇପାରିବି, ମୁଁ ତ 700 କୋଟି ଟଙ୍କା କାମ ଧାମନଗରରେ କରିକି ଆଇଲି, ଚାନ୍ଦବାଲି MLA, ଧାମନଗର MLA, ଭଣ୍ଡାରୀପୁର MLA। ତାଙ୍କର ପ୍ରଥମ 3 ମାସ ଜିତିଲା ପରେ କାମ ରହିଲା ତାକୁ ଉଦ୍ଘାଟନ କରିବା। ମୁଁ ସବୁ କାମ କରିଥିଲି, କେଉଁଠି ଫଳକ ଶିଳାନ୍ୟାସରେ ମାନିନଥିଲି କି ଉଦ୍ଘାଟନ। ପ୍ରଚାର ସର୍ବସ୍ୱ ଗୋଟେ ବ୍ୟବସ୍ଥା ଚାଲିଛି, ଚାଲିଛି ତା ଦେହରେ କମ୍ପିଟିସନ୍ ଚାଲିଛି। ଗୋଟେ 700 କୋଟି କରିଦେବି, ମୁଁ କ'ଣ ମାର୍ବଲ ମାରିପାରିନଥାନ୍ତି, ଉଦ୍ଘାଟନ କରିପାରିନଥାନ୍ତି। ସେ ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୁରରେ କଲେ, ରାଜୁ ଦାସ ଧାମନଗରରେ କଲେ, ଏଠି ବିଜୟ ନାୟକ କଲେ, ଫଳକୁ ଫଳକ ସବୁ ମାରିଲେ ଉଦ୍ଘାଟନ କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।